आज काली पूजा गोमाता मानक सेवा और पूजा कर दिन से हाथ में दा और तेल साबुन धरिक पलि आसी बर्तमान बिल पटक घास किसी काटिदेले गोमाता मानक खावाई दिजापर घास काटी कुटाकी मोर गाधोई पलि आसली भगवान दयार फोन टा गाड़ा टाइम मो पैसा ये गड़ी पड़ा तो मुझे पाईगली नदी में गाधे गुधा सारिक पलि आसती आम घर को आसी देखे तो बापा एपटे पूजा पूजी कम सब सारी देते गुहाल पूजा काली पूजार गोटे विशेषत्व हूँ कि भोग राग खाଇବା ଦେଇକି ପୂର୍ବଜ ମାନଙ୍କୁ ଆମନ୍ତ୍ରଣ କରାଯାଏ। ଗୁହାଳ ପୂଜାରେ ଆଗରୁ ବଳି ପ୍ରଥା ଥିଲା କିନ୍ତୁ ବର୍ତ୍ତମାନ ଉଖୁଡା ଏବଂ ଭୋଗରାଗ ଦେଇକି ମଧ୍ୟ ପୂଜା କରାଯାଏ। ତାପରେ ମୁଁ ଠାକୁରଙ୍କ ପାଖରେ ମୁଣ୍ଡା ମାରିକି ଆସିଲି ଏପଟେ ଇଏ ବହୁତ ଗେଲ ହୋଇଥାଏ। ତାପରେ ମୁଁ ଭୋଗ ଖାଇବା ପାଇଁ ଲାଗି ପଡ଼ିଥିଲି। ଏପଟେ ଦେଖିପାରୁଥିବେ ଇଏ ହେଉଛି ଗରେଆ ପିଠା ଯୋଉଟାକି ପୂଜାରେ ଆମର ଲାଗେ। ତା ସହିତ ମୁଁ ଦୁଇଟା ନେଇ ଆସିଥିଲି ମସଲା ପିଠା ଯୋଉଟାକି ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ପୁତୁରା ମାନଙ୍କ ସହିତ ମଜାମସ୍ତି କରି ଏସବୁ ଜିନିଷ ଖାଇଦେଲି। ଆପଣମାନଙ୍କର ଦିୱାଲି କେମିତି ମନାଯାଏ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।